ମୁଁ ହେଉଛି ବେହେରାମା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହଶିକ୍ଷୟିତ୍ରୀ କୁମାରୀ ମନୋରମା। ଆଜି ଆମେ ତୃତୀୟ ଶ୍ରେଣୀର ତୁମ ଜଣା ଅଜଣା ବହିର ପ୍ରାକୃତିକ ଓ କୃତ୍ରିମ ପାଠ ବିଷୟରେ ଆଲୋଚନା କରିବା। ଯେଉଁ ଜିନିଷ ଗୁଡ଼ିକୁ ମଣିଷ ତିଆରି ନକରି ପ୍ରକୃତି ତିଆରି କରିଛି, ତାକୁ ପ୍ରାକୃତିକ ଜିନିଷ ବୋଲି କହିବା। ଯଥା ପାହାଡ଼। ତୁମେ ଦେଖିପାରୁଥିବ ମୋବାଇଲ ସ୍କ୍ରିନ୍ ଉପରେ ଗୋଟେ ପାହାଡ଼ର ଚିତ୍ର, ମାଛ ଦେଖିପାରୁଥିବ, ଗୋଟେ ଗଛର ଚିତ୍ର, ଗଛ, ଜଙ୍ଗଲ ଓ ନଦୀର ଚିତ୍ର ମଧ୍ୟ ତୁମେ ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବ। ଏଗୁଡ଼ିକ ହେଉଛି ପ୍ରାକୃତିକ ଜିନିଷ। ତାପରେ ଆମେ କୃତ୍ରିମ ଜିନିଷ କାହାକୁ କୁହାଯାଏ, ସେ ବିଷୟରେ କିଛି ଆଲୋଚନା କରିବା। ଯେଉଁ ଜିନିଷ ଗୁଡ଼ିକ ମଣିଷ ତିଆରି କରିଥାଏ, ତାକୁ ମନୁଷ୍ୟକୃତ ବା କୃତ୍ରିମ ଜିନିଷ ବୋଲି କୁହାଯାଏ। ଯଥା କବାଟ। ମୋବାଇଲ ସ୍କ୍ରିନ୍ ଉପରେ ତୁମେ କବାଟର ଚିତ୍ର ଦେଖିପାରୁଥିବ, ଚକ୍‌ର ଚିତ୍ର ଦେଖିପାରୁଥିବ, ଚୌକିର ଛବି ଓ ଟେବୁଲ। ଏଗୁଡ଼ିକ ହେଉଛି କୃତ୍ରିମ ଜିନିଷ।